ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଆମେ ଗୋଟିଏ ନୂଆ ଗପଟିଏ ଶୁଣିବାକୁ ଯାଉଛେ। ଗୋଟିଏ ପିଲାଟିଏ ପରୀକ୍ଷାରେ ଫେଲ୍ ହୋଇଯାଇଥିଲା। ସେ ମନ ଦୁଃଖ କରି ଆସି ଘରେ ବସିଥିଲା। ଏହି କଥା ତା ବାବା ଦେଖିଲେ ଓ ତା ପାଖକୁ ଆସି ପଚାରିଲେ। ପିଲାଟି କହିଲା, ମୁଁ ପରୀକ୍ଷାରେ ଫେଲ୍ ହୋଇଯାଇଛି। ପିଲାଟି ଭାବିଲା ଯେ ତା ବାବା ତାକୁ ବହୁତ ଗାଳି କରିବେ ଓ ଇଆଡ଼ୁ ସିଆଡ଼ୁ କହିବେ। ହେଲେ ତା ବାବା ତାକୁ କିଛି ବି କହିଲେ ନାହିଁ। ଗୋଟେ ହୀରାଟିଏ ଆଣି ତା ହାତକୁ ଦେଲେ। କହିଲେ, ଏ ହୀରାର ମୂଲ୍ୟ କେତେ ତୁ ପଚାରି ବୁଝି ଆସି ମୋତେ କହିବୁ। ପିଲାଟି କିଛି ବୁଝିପାରିଲା ନାହିଁ, କିନ୍ତୁ ତା ବାବାଙ୍କ ଆଦେଶରେ ସେ ହୀରାଟିକୁ ନେଇ ଗାଁ ପାଖ ଦୋକାନକୁ ଗଲା। ଗାଁ ପାଖ ଦୋକାନୀ ଭାବିଲା ଏହା ଗୋଟେ ସୁନ୍ଦର ପଥର, ତେଣୁ ସେ କହିଲା 50ରୁ 100 ଟଙ୍କା ହେବ। କିନ୍ତୁ ପିଲାଟି ଗୋଟେ ବଡ଼ ଦୋକାନକୁ ଗଲା। ସେଠାରେ ସେ ତା ଏହି ପଥରର ମୂଲ୍ୟ ପଚାରିଲା। ଦୋକାନୀଟି ଭାବିଲା ଏହା ଗୋଟେ ମୂଲ୍ୟବାନ ପଥର, ସେଥିପାଇଁ ସେ ତାର ମୂଲ୍ୟ 10,000 ପିଲାଟିକୁ କହିଲା। ପିଲାଟି ଏହା ଶୁଣି ସକ୍ ହେଇଗଲା। ସେ ଭାବିଲା, ସାଧାରଣ ପଥରର ମୂଲ୍ୟ 10,000 କିପରି? ତାପରେ ସେ ଗୋଟେ ବଡ଼ ହୀରା ଦୋକାନକୁ ଗଲା ଓ ହୀରା ଦୋକାନୀକୁ ତାର ମୂଲ୍ୟ ପଚାରିଲା। ହୀରା ଦୋକାନୀ ତାହାର ମୂଲ୍ୟ 5 ଲକ୍ଷ ଟଙ୍କା କହିଲା। ପିଲାଟି ସବୁ କଥା ଆସି ତା ବାବାଙ୍କୁ କହିଲା। ତାପରେ ତା ବାବା କହିଲେ, ହୀରାର ମୂଲ୍ୟ ଯେପରି କେବଳ ହୀରା ଦୋକାନୀ ହିଁ ଜାଣିଥିଲା, ସେଭଳି ନିଜ ଭିତରେ ଗୁଣ ନ ଚିହ୍ନିଲା ପର୍ଯ୍ୟନ୍ତ ତୋର ମୋର ମୂଲ୍ୟ କିଛି ବି ନାହିଁ। ତ ନିଜର ମୂଲ୍ୟ ବୁଝ ଓ ତାପରେ